କିଏ? ତୋ ଭିଣେଇ କହୁଛି, ମାନେ ନତାଶାର ସ୍ୱାମୀ। ହ୍ୱାଟ? ବୁଝିପାରିଲୁ କିଏ କହୁଛି? ଇଏ ଲକଡାଉନ ଭିତରେ ନତାଶା କୋଉଦିନ ବାହା ହେଇ ସାରିଲାଣି। କଣ ବିଶ୍ୱାସ ହଉନି? ଆ ଏଠି ଦେଖିବୁ। ଆ ହେଇ ଶୁଣେ, ଆଉ ଥରେ ଯଦି ଏଇ ନମ୍ବରକୁ ଫୋନ କରିଥିବୁ ତୋ ଭିଣେଇର ଶଳା ବିଧା ଖାଇବୁ, ବୁଝିଲୁ? ସରି ସରି ଭିଣେଇ ଭାଇ, ସରି ସରି ସରି। ହ୍ୟାଲୋ, ପଇସା ରେଡି ତ? 10 ଲକ୍ଷ ଆରେଞ୍ଜମେଣ୍ଟ ହେଇପାରିଲା, ଏତିକିରେ ଚଳେଇ ନିଅ ଆଉ ମୋ ଝିଅକୁ ଛାଡ଼ି ଦିଅ। 10 ଲକ୍ଷ ଦବ କହୁଛି? ଏତିରେ ଆବରି ନା ଶୁଣ, 10 ଲକ୍ଷ ଟଙ୍କାରେ ତୋ ଝିଅର 10ଟା ଆଙ୍ଗୁଳି ବି ତତେ ଦେବି ନାହିଁ। ନତାଶା ବ୍ୟସ୍ତ ଅଛି। ବ୍ୟସ୍ତ ଅଛି କ'ଣ? ତା ବୟଫ୍ରେଣ୍ଡ କହୁଛି ଫୋନ ଦେ ତାକୁ। ହଉ ଦଉଛି। କ'ଣ ଦଉଛି? ଥର ଦବୁ ମାନେ ବାର ବାର ଫୋନ କରିବ ସେ? ନା ନା ନା, ତା ସାଙ୍ଗରେ ଏହାର କଥାବାର୍ତ୍ତା କରିବାକୁ ପଡ଼ିବ, ନହେଲେ ସେ ଖୋଲତାଡ଼ କଲେ ଆମେ ସମସ୍ତେ ଫସିବା। ଆମେ ତା ବ୍ୟକ୍ତିଗତ କଥାରେ କାହିଁ ମୁଣ୍ଡ ପୁରିବା କହିଲୁ? ଆମେ ଆମର ପଇସା ନେବା ଆମ ବାଟରେ, ସେ ତା ବାଟରେ। ରାହୁଲ ପୁଣି ମୋ ବୟଫ୍ରେଣ୍ଡ, ସେ ତ କହୁଥିଲା ଯେ ତୁମେ। ସେ ଗୋଟେ କ୍ୟାରେକ୍ଟରଲେସ୍ ପିଲା, ମୋତେ ସବୁବେଳେ ଫୋନ କରି ଡିଷ୍ଟର୍ବ କରେ, ଆଣ୍ଡ ଆଇ ଡୋଣ୍ଟ ଲାଇକ୍ ହିମ୍। ହେଇ ପୁଣି ଫୋନ କଲେଣି। ହ୍ୟାଲୋ। ଆରେ ନତାଶାକୁ ଫୋନ ଦେ, ମୁଁ ତା ବୟଫ୍ରେଣ୍ଡ ରାହୁଲ କହୁଛି ପରା। ତୁ କିଏ? ତୋ ଭିଣେଇ କହୁଛି, ମାନେ ନତାଶାର ସ୍ୱାମୀ। ହ୍ୱାଟ? ବୁଝିପାରିଲୁ କିଏ କହୁଛି? ଇଏ ଲକଡାଉନ ଭିତରେ ନତାଶା କୋଉ ଦିନ ବାହା ହେଇ ସାରିଲାଣି। କଣ ବିଶ୍ୱାସ ହଉନି? ଆ ଏଠି ଦେଖିବୁ। ଆ ହେଇ ଶୁଣେ, ଆଉ ଥରେ ଯଦି ଏଇ ନମ୍ବରକୁ ଫୋନ କରିଥିବୁ ତୋ ଭିଣେଇର ଶଳା ବିଧା ଖାଇବୁ, ବୁଝିଲୁ? ସରି ସରି ଭିଣେଇ ଭାଇ, ସରି ସରି ସରି। ଦେଖିବ ସେ ଆଉ ତମକୁ କେବେ ଫୋନ କରିବ, ଆଉ ଯଦି ଫୋନ କଲା ମତେ ଜଣେଇବ, ଡାଇରେକ୍ଟ ଶଳା ବିଧା ଖାଇବ। ଦେଖ ପୁଣି ଫୋନ କଲା ନା କଣ? ତତେ ମନା କଲି ଫୋନ କରିବାକୁ? ଆରେ ମୁଁ ନତାଶାର ଡାଡି କହୁଛି। ଓ ତମ ବାପା? ହ୍ୟାଲୋ ଡାଡି, ପଇସା ଆରେଞ୍ଜ ହେଇଗଲା ନା? ମୁଁ ଆଜି ଏଇଠୁ ପଳେଇବି ତ। ସେ ବେକାର କଥା ଗୁଡ଼ା କହନା, ପଇସା ଯେମିତି ପଡ଼ିଛି ମୁଁ ଗୋଟେ ଆଣିବି, ସେଠି ରହିକିରି ଗୋଟେ ନାଟକ କରୁଛୁ। ଡାଡି ତମକୁ ଲାଗୁଛି ମୁଁ ମିଛ କହୁଛି? ତମେ କ'ଣ ଏତିକି ମୋ ପାଇଁ କରିପାରିବନି? ହ୍ୟାଲୋ, ପଇସା ରେଡି ତ? 10 ଲକ୍ଷ ଆରେଞ୍ଜମେଣ୍ଟ ହେଇପାରିଲା, ଏତିକିରେ ଚଳେଇ ନିଅ ଆଉ ମୋ ଝିଅକୁ ଛାଡ଼ି ଦିଅ। 10 ଲକ୍ଷ ଦବ କହୁଛି? ଏତିରେ ଆମର 10 ଲକ୍ଷ ଟଙ୍କାରେ ତୋ ଝିଅର 10ଟା ଆଙ୍ଗୁଳି ବି ତତେ ଦେବି ନାହିଁ। ପୁରା 3 କୋଟି ନେଇକି ଆସିବୁ, ତାପରେ ତୋ ଝିଅକୁ ନେଇକି ଯିବୁ, ବୁଝିଲୁ ତ? 3 କୋଟି ଶୁଣ, ପଇସା ରେଡି କର, ତାପରେ ତୁ କୋଉଠି ଦବୁ କ'ଣ କରିବୁ ମୁଁ ତତେ ଜଣେଇବି, ହେଲା? ରୋଷେଇ ଘର ଅଛି, ତୁ ଆ ଜଲ୍ଦି ମିଶିକି ରୋଷେଇ କରିବା। ଏତେ ଲେଟ୍ କାହିଁ ହଉଛି? ନନା ଲକଡାଉନ ସମୟ ତ ବ୍ୟାଙ୍କ ଗୁଡା ପ୍ରାୟ ବନ୍ଦ ରହୁଛି, ସେଇଥିପାଇଁ ଟିକେ ଲେଟ୍ ହଉଛି ଆଉ। ହେଇ ଶୁଣୁ, ଲେଟ୍ ହଉ ପଛେ ସେଠି କିନ୍ତୁ କିଛି ପ୍ରମାଣ ଛାଡ଼ିକି ଆସିବୁନି। ହଁ ନାଇଁ ମୋ ନନା, ଶୁଣ, ଆମର ପ୍ଲସ୍ ପଏଣ୍ଟ ହେଉଛି ଏଖିନା ଲକଡାଉନ ଟାଇମ୍, ଘରକୁ ଯିବା ଆସିବା ଲୋକଙ୍କର ବି ଏଖିନା ବନ୍ଦ, ଆଉ ନନା କାମ ସରିଲା ପରେ ସେଗୁଡ଼ାଙ୍କୁ ସବୁ ମାରିକି ଏଇ ବାଡ଼ି ପଛପଟରେ ପୋତି ଦେଇକି। ଆଉ ଗୋଟେ କଥା ମନେ ରଖ, ସେ ଗୁଳିଟା ଯେମିତି ମନୋଜ ଛାତିରେ ପ୍ରଥମେ ବାଜେ। ହଁ ମୁଁ ତମକୁ ବହୁତ ଭଲ ବୋଲି ଭାବିଥିଲି, ହେଲେ କ'ଣ କରିବି, ପରିସ୍ଥିତି ମୋତେ ବାଧ୍ୟ କଲା, ଏବେ ଜୀବନ ଅଛି, ବଞ୍ଚିବାକୁ ତ ପଡ଼ିବ ନା। ୟା ଆଇ କ୍ୟାନ୍ ଅଣ୍ଡରଷ୍ଟାଣ୍ଡ। ତମକୁ ଡର ଲାଗୁନି? ଡର? ନୋ, ନଟ୍ ଆଟ୍ ଅଲ୍, ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି, ଆଣ୍ଡ ଦିସ୍ ଇଜ୍ ସୋ ଆଡଭେଞ୍ଚରସ୍। ତା ଛଡ଼ା ମୁଁ ତମକୁ ଯେତିକି ଷ୍ଟଡି କରିଛି, ୟୁ ଆର୍ ସୋ ଇନୋସେଣ୍ଟ ଆଣ୍ଡ ୟେସ୍ ଭେରି ମଚ୍ ପ୍ରୋଟେକ୍ଟିଭ୍ ଟୁୱାର୍ଡ୍ସ ମି, ସୋ ମୋର ଡର କାହାକୁ ନା ଭୟ କାହାକୁ। ରାହୁଲର ଭିଣେଇ ଭାଇ ଅଛନ୍ତି ନା ଚୌବାହାକୁ, ସେଇଟା ମୁଁ ତାକୁ ଏମିତି ଡରିବାକୁ କହିଦେଇଥିଲି, ହେଲେ ମତେ ବହୁତ ଭଲ ଲାଗିଲା ସତରେ। ୟେସ୍।